ଷଷ୍ଠ ମୁଁ ପାଟି କରୁଥିଲି ବାଲେଶ୍ୱର ଯାଇକି ବି ରହିପାରିଲେନି। ଆମ ସାଙ୍ଗ ସବୁ ବ୍ରହ୍ମପୁରରେ ଚାକିରି ହେଇଗଲେ। ନାଲି ଧଳା ଖାଇବା ନା ଦୋକାନ ଭିତରେ ନାଲି ତ କଲର ନାହିଁ ନିଜେ ଖାଉଛ କଲର ପକେଇବ ବିକ୍ରି କରିବନି ସବୁ କଲର ପକେଇବ। ପକେଇ ପଡୁଛି। A few moments later. ब्यूटीफुल उधर हाथ शाहरुख खान भाया दुई दिन में देखते मिर्जापुर 2 दिन में देखते